ଜିରା ପାଣି, ଧନିଆ ପାଣି, ଗରମ ପାଣିରେ ଲେମ୍ବୁ, ମହୁ, ବହୁତ ଗୁଡ଼ିଏ ହୋମ୍ ରେମେଡି ଆପ୍ଲାଏ କଲା ପରେ ଯଦି ଆପଣମାନଙ୍କର ସମସ୍ୟାର ସମାଧାନ ହଉନାହିଁ, ତ ଆମେମାନେ ବୁଝିଯିବା ଦରକାର ଆମେ କୋଉଠି ନା କୋଉଠି ଭୁଲ କରୁଛେ। ଆଜି ସେଇ ଭୁଲ ବିଷୟରେ ଆଲୋଚନା କରିବା ଆଉ ତାର କଣ ସଲ୍ୟୁସନ ହେଇପାରିବ, ତା ବିଷୟରେ ବି ଆଲୋଚନା କରିବା। ତ ଏଇ ଚାରିଟି ମୋଷ୍ଟ କମନ ମିଷ୍ଟେକ୍ ରହିଛି, ଯୋଉଟା କି ଆମେ ହୋମ୍ ରେମେଡି ଆପ୍ଲାଏ କଲା ବେଳେ ସମସ୍ତେ ଏଇ ଚାରିଟା ମିଷ୍ଟେକ୍ ହିଁ କରୁଛେ ହିଁ କରୁଛେ। ତ ଆସନ୍ତୁ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଦେଖିବା କଣ ସେଇ ମିଷ୍ଟେକ୍ ଗୁଡା। ତ ମିଷ୍ଟେକ୍ ନମ୍ବର 1 ହେଲା କି ଆମେ ମଲ୍ଟିପଲ ହୋମ୍ ରେମେଡି ସୋସିଆଲ media ପ୍ଲାଟଫର୍ମରୁ ଦେଖୁଛେ ଆଉ ଆଜି ଗୋଟେ ରେମେଡି କରୁଛେ, କାଲି ଗୋଟେ ରେମେଡି କରୁଛେ। ଯେମିତିକି ଆଜି ଜିରା ପାଣି କଲେ, କାଲି ଧନିଆ ପାଣି କରୁଛେ, ପରଦିନ ଗରମ ପାଣିରେ ଲେମ୍ବୁ, ମହୁ କି ଅଦା, ଏସବୁ ବିଭିନ୍ନ ପ୍ରକାର ରେମେଡି ଗୋଟେ ଗୋଟେ ଡେ ବାଇ ଡେ ଆମେ ୟୁଜ କରୁଛେ, ଯାହାଫଳରେ କି ଯୋଉ ବେନିଫିଟ ଆମକୁ ମିଳିବା କଥା, ସେଇ ବେନିଫିଟ ଆମକୁ ମିଳୁନାହିଁ। ତ ଆମେ କଣ କରିବା ନା ଗୋଟେ ବେଷ୍ଟ ରେମେଡି ଚୁଜ୍ କରିବା। ବେଷ୍ଟ ରେମେଡି ଚୁଜ୍ କରିବା ଆଉ ତାକୁ କମ ସେ କମ 2 ସପ୍ତାହ ଆପ୍ଲାଏ କରିବା, ଯାହାଫଳରେ କି ଆମକୁ ଯୋଉ ରେମେଡିରୁ ଯୋଉ ବେନିଫିଟ ମିଳିବା କଥା, ସେଇଟା ନିହାତି ମିଳିବ। ସେକେଣ୍ଡ ମିଷ୍ଟେକ୍ କଣ ହେଲା ନା ସେମ୍ ଲାଇଫଷ୍ଟାଇଲ ଆମେ ଫଲୋ କରୁଛେ। ଆମେ ହୋମ୍ ରେମେଡି ତ ଆପ୍ଲାଏ କଲେ, କିନ୍ତୁ ଆମର ଲାଇଫଷ୍ଟାଇଲରେ କୌଣସି ପ୍ରକାର ଚେଞ୍ଜେସ୍ ଆମେ କରୁନାହିଁ। ଯେମିତି ଆଗରୁ ଥିଲେ, ଏବେ ବି ସେମିତି। କେବଳ କେବଳ ଆମେ ହୋମ୍ ରେମେଡିକୁ ଆଡ୍ କଲେ ବାସ୍, ଆଉ କୌଣସି ପ୍ରକାର ଚେଞ୍ଜେସ୍ କରୁନାହିଁ। ଆମ ଖାଇବା ପିଇବା କୌଣସି ପ୍ରକାର ଆମେ ଚେଞ୍ଜ କରୁନାହିଁ। ଶୋଇବା ଟାଇମ, ଉଠିବା ଟାଇମ କଣ ସବୁ ଇନବାଲାନ୍ସ ଅଛି। ତ ଯାହାଫଳରେ କି ଆମକୁ ସେଇ ପ୍ରକାର ରେଜଲ୍ଟ ମିଳୁନାହିଁ, ଯୋଉଟା ଆମକୁ ମିଳିବା କଥା। ଏଠି କଣ କରିବା ନା ଆମେ ଆମର ଲାଇଫଷ୍ଟାଇଲକୁ ଧୀରେ ଧୀରେ ଚେଞ୍ଜ କରିବା। ଶୋଇବା ଟାଇମକୁ ଠିକ କରିବା, ଖାଇବା ଟାଇମ ଠିକ କରିବା, ଉଠିବା ଟାଇମ ଠିକ କରିବା। ତ ଧୀରେ ଧୀରେ ଚେଞ୍ଜ କଲା ପରେ ଆମେ ଦେଖିବା ନା ଆମକୁ ସେଇ ବେନିଫିଟ ଧୀରେ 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 ମିଳିବାକୁ ଲାଗିବ। ମିଷ୍ଟେକ୍ ହଉଛି ଆମର କଣ ନା ଜିରୋ ଫିଜିକାଲ ଆକ୍ଟିଭିଟି। ଆମେ କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟି କରୁନାହିଁ। ନା ଜିମ୍ କରୁଛେ, ନା ଯୋଗ, ନା ପ୍ରାଣାୟାମ, ନା ଆସନ, କିଛି କରୁନାହିଁ। ଆଉ ଆମେ ଚାହୁଁଛେ କି ଆମେ ଜଲ୍ଦି ଜଲ୍ଦି କ୍योर ହେଇଯିବା। ଏଇଟା କେବେ ବି ସମ୍ଭବ ହବ ନାହିଁ। ହୋମ ରେମେଡି ସହିତ ଆମକୁ କିଛି ନା କିଛି ଫିଜିକାଲ ଆକ୍ଟିଭିଟି, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ କରିବାକୁ ପଡିବ। ଯୋଉଟା ଆମର ରୋଗ ଅନୁସାରେ, ଆମର ଯୋଉ ସମସ୍ୟା ଅନୁସାରେ ଆମେ ଗୋଟେ କିମ୍ବା ଦୁଇଟା ଏକ୍ସରସାଇଜ ଚୁଜ୍ କରିବା ଆଉ ତାକୁ ଲଗାତାର 2 ସପ୍ତାହ ପର୍ଯ୍ୟନ୍ତ କରିବା, ଯାହାଫଳରେ କି ଆମକୁ ଦେଖିବା ଆମର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଭଲ ହେବାକୁ ଲାଗୁଛି। ତ ଏଇଟା ହେଲା ଥାର୍ଡ ପଏଣ୍ଟ। ତ ଫୋର୍ଥ ପଏଣ୍ଟ ହେଲା ଆମେ କ୍ୱିକ୍ ରେଜଲ୍ଟ। ଆଜି ଆମେ ରେମେଡି କଲେ ଆଉ କାଲିକି ଆମେ ଠିକ ହେଇଯିବା ଦରକାର, ଆମେ ଏମିତି ଆଶା କରୁଛେ, ଯୋଉଟା କି ଇମ୍ପସିବୁଲ। ଦୁନିଆରେ ଏମିତି କୌଣସି ହୋମ ରେମେଡି ନାହିଁ କି ଆଜି ଆମେ ଆପ୍ଲାଏ କଲେ ଆଉ କାଲିକି ତୁରନ୍ତ ଠିକ ହେଇଯିବା। ଏମିତି ହବା ନାହିଁ। ଆମକୁ ଏହାର ଲଗାତାର ହୋମ ରେମେଡିକୁ ଆପ୍ଲାଏ କରିବାକୁ ପଡିବ ଆଉ ଏ ସବୁ ଷ୍ଟେପ୍ସ ଫଲୋ କରିବାକୁ ପଡିବ। ଆମକୁ ଲାଇଫଷ୍ଟାଇଲଟା ଚେଞ୍ଜ କରିବାକୁ ପଡିବ, ଫିଜିକାଲ ଆକ୍ଟିଭିଟି କରିବାକୁ ପଡିବ ଆଉ ଗୋଟେ ବେଷ୍ଟ ରେମେଡି ଚୁଜ୍ କରିବାକୁ ପଡିବ। ତ ଏସବୁ ଫଲୋ କଲା ପରେ ଆମକୁ ରେମେଡିର ବେଷ୍ଟ ରେଜଲ୍ଟ ମିଳିବ। ତ ଏଇ ସବୁ ଷ୍ଟେପ୍ସ ଗୁଡିକୁ ଫଲୋ କରିକି ଆପଣମାନେ ହୋମ ରେମେଡି ୟୁଜ କରନ୍ତୁ, ଦେଖି ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ରହିଲି, ଟେକ୍ କେୟାର।